ଓମ୍ ଶାନ୍ତି। ଆଜି 19/3/2020 ମହାବାକ୍ୟ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଯେଉଁମାନେ ଆରମ୍ଭରୁ ଅର୍ଥାତ୍ ଦ୍ୱାପର ଯୁଗରୁ ଭକ୍ତି କରିଛନ୍ତି ଏବଂ 84 ଜନ୍ମ ନେଇଛନ୍ତି, ସେମାନେ ତୁମର ଏହି ଜ୍ଞାନକୁ ବହୁତ ଆଗ୍ରହର ସହିତ ଶୁଣିବେ ଏବଂ ଅଳ୍ପ ଟିକିଏ ବୁଝାଇଦେଲେ ବୁଝିଯିବେ। ପ୍ରଶ୍ନ। ଦେବୀ ଦେବତା କୂଳର ନିକଟତମ ଆତ୍ମା ବା ଦୂରରେ ରହୁଥିବା ଆତ୍ମା ତାହା କିପରି ପରଖିପାରିବ? ଉତ୍ତର। ଯେଉଁମାନେ ତୁମ ଦେବତା କୂଳର ଆତ୍ମା ହୋଇଥିବେ ସେମାନେ ଜ୍ଞାନର ସବୁ କଥାକୁ ଶୁଣିବା ମାତ୍ରେ ଗ୍ରହଣ କରିନେବେ, କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଯିଏ ଯେତେ ଅଧିକ ଭକ୍ତି କରିଥିବ ସେ ସେତେ ଅଧିକ ଶୁଣିବା ପାଇଁ ଚେଷ୍ଟା କରିବ। ତେଣୁ ପିଲାମାନଙ୍କୁ ନାଡ଼ି ଅର୍ଥାତ୍ ଲକ୍ଷଣ ଦେଖି ସେବା କରିବା ଉଚିତ। ଓମ୍ ଶାନ୍ତି। ଆତ୍ମାର ପିତା ବସି ଆତ୍ମିକ ପିଲାମାନଙ୍କୁ ବୁଝାଉଛନ୍ତି। ଏକଥା ତ ପିଲାମାନେ ବୁଝିଗଲେଣି ଯେ ଆତ୍ମିକ ପିତା ହେଉଛନ୍ତି ନିରାକାର, ଏହି ଶରୀର ମାଧ୍ୟମରେ ବସି ବୁଝାଉଛନ୍ତି। ଆମେ ଆତ୍ମାମାନେ ମଧ୍ୟ ନିରାକାର, ଏହି ଶରୀର ଦ୍ୱାରା ଶୁଣୁଛୁ। ତେଣୁ ଏବେ ଦୁଇ ଜଣ ପିତା ଏକାଠି ଅଛନ୍ତି ନା? ପିଲାମାନେ ଜାଣିଛନ୍ତି ଦୁଇ ଜଣ ପିତା ଏଠାରେ ଅଛନ୍ତି। ଲୌକିକ ପିତାଙ୍କୁ ତ ତୁମେ ଜାଣିଛ, କିନ୍ତୁ ଲୌକିକ ପିତାଙ୍କ ଠାରୁ ଇଏ ଅଲୌକିକ ପିତା ଶ୍ରେଷ୍ଠ ଅଟନ୍ତି। ଏହାଙ୍କ ଠାରୁ ପୁଣି ପାରଲୌକିକ ପିତା ଶ୍ରେଷ୍ଠ, କ୍ରମାନୁସାରେ ଅଛନ୍ତି ନା? ତେଣୁ ସେହି ଲୌକିକ ସମ୍ବନ୍ଧରୁ ବୁଦ୍ଧିଯୋଗ ହଟି ଏହି ଦୁଇ ଜଣଙ୍କ ସହିତ ଯୋଡ଼ି ହୋଇଯାଉଛି। ବାବା ବସି ବୁଝାଉଛନ୍ତି ମନୁଷ୍ୟମାନଙ୍କୁ କିପରି ବୁଝାଇବାକୁ ହେବ। ତୁମମାନଙ୍କୁ ତ ମେଳା ପ୍ରଦର୍ଶନୀରେ ତୁମମାନଙ୍କ ପାଖକୁ ମେଳା ପ୍ରଦର୍ଶନୀରେ ତ ବହୁତ ଆସୁଛନ୍ତି। ଏକଥା ମଧ୍ୟ ତୁମେ ଜାଣିଛ ଯେ 84 ଜନ୍ମ ତ ସମସ୍ତେ ନେଉନଥିବେ। ଏକଥା କିପରି ଜଣାପଡ଼ିବ ଯେ ଇଏ 84 ଜନ୍ମ ନେଇଥିବା ଆତ୍ମା ଅଥବା 10 ଜନ୍ମ 20 ଜନ୍ମ ନେଇଥିବା ଆତ୍ମା? ତୁମେମାନେ ଏକଥା ମଧ୍ୟ ଏବେ ଜାଣୁଛ ଯେ ଯିଏ ଆରମ୍ଭରୁ ଭକ୍ତି କରିଥିବେ ସିଏ ମଧ୍ୟ ତାଙ୍କୁ ସେତିକି ଶୀଘ୍ର ଏବଂ ଭଲ ଫଳ ମିଳିବ। ଅଳ୍ପ ଭକ୍ତି କରିଥିବେ ଆଉ ବିଳମ୍ବରେ କରିଥିବେ ତେବେ ଫଳ ମଧ୍ୟ ଅଳ୍ପ ଏବଂ ବିଳମ୍ବରେ ମିଳିବ। ଏକଥା ବାବା ସେବାଧାରୀ ପିଲାମାନଙ୍କ ପାଇଁ ବୁଝାଉଛନ୍ତି। କୁହ, ତୁମେ ତ ଭାରତବାସୀ ଅଟ, ତେବେ ଦେବୀ ଦେବତାମାନଙ୍କୁ ମାନୁଛ? ଭାରତରେ ଏହି ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା ନା? ଯିଏ 84 ଜନ୍ମ ନେଇଥିବେ ଅର୍ଥାତ୍ ଆରମ୍ଭରୁ ଭକ୍ତି କରିଥିବେ ସେ ତୁରନ୍ତ ବୁଝିଯିବେ ବାସ୍ତବରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ରୁଚିର ସହିତ ଶୁଣିବେ, କେହି ତ ଏପରି କେବଳ ଦେଖି ଚାଲିଯିବେ, କିଛି ପଚାରୁ ମଧ୍ୟ ନାହାନ୍ତି, ଯେପରିକି ତାଙ୍କ ବୁଦ୍ଧିରେ କିଛି ପଶୁ ନାହିଁ। ତେଣୁ ତାଙ୍କ ପାଇଁ ବୁଝିବାକୁ ହେବ ଯେ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଏ କୂଳର ହୋଇନାହାନ୍ତି, ଆଗକୁ ଗଲେ ବୁଝିପାରନ୍ତି। କାହାକୁ ବୁଝାଇବା ଦ୍ୱାରା ତୁରନ୍ତ ମୁଣ୍ଡ ମଧ୍ୟ ହଲାଇଥାନ୍ତି। ବାସ୍ତବରେ ଏହି ହିସାବରେ 84 ଜନ୍ମ ତ ଠିକ୍ ଅଛି। ଯଦି କହୁଛନ୍ତି ଆମେ କିପରି ଜାଣିବୁ ଯେ ପୁରା 84 ଜନ୍ମ ନେଇଛୁ କି ନାହିଁ? ଆଚ୍ଛା, 84 ଜନ୍ମ ନହେଲେ 82 ଜନ୍ମ ତ ନେଇଥିବ, ଦେବତା ଧର୍ମରେ ତ ଆସିଥିବ ନା? ଦେଖ, ଏତିକି ଯଦି ବୁଦ୍ଧିରେ ଗ୍ରହଣ ହେଉନାହିଁ ତେବେ ବୁଝିନିଅ ଇଏ 84 ଜନ୍ମ ନେଇଥିବା ଆତ୍ମା ନୁହନ୍ତି। ଭକ୍ତିରେ ଯଦି ଈଶ୍ୱରଙ୍କର ନିକଟତର ହୋଇଥିବେ ତେବେ କମ୍ ଶୁଣିବେ, ଯେତେ ଅଧିକ ଭକ୍ତି କରିଥିବେ ସେ ଅଧିକ ଶୁଣିବା ପାଇଁ ଆଗ୍ରହ ହେବେ, ତୁରନ୍ତ ବୁଝିଯିବେ। କମ୍ ବୁଝୁଥିବେ ଯଦି ଜାଣିନିଅ ଯେ ଇଏ ବିଳମ୍ବରେ ଆସିଲାବାଲା ଅଟନ୍ତି, ଭକ୍ତି ମଧ୍ୟ ଡେରିରେ କରିଥିବେ। ଯିଏ ବହୁତ ଭକ୍ତି କରିଛନ୍ତି ସେମାନେ ଅଳ୍ପକେ ବୁଝିଯିବେ, ଡ୍ରାମାର ପୁନରାବୃତ୍ତି ହେଉଛି ନା? ତେବେ ସମସ୍ତ ଆଧାର ଭକ୍ତି ଉପରେ ରହିଛି। ଇଏ ବ୍ରହ୍ମା ବାବା
ସବୁଠାରୁ ନମ୍ବର ୱାନ୍ ଭକ୍ତି କରିଛନ୍ତି ନା। କମ୍ ଭକ୍ତି କରିଥିଲେ ଫଳ ମଧ୍ୟ କମ୍ ମିଳିବ, ଏସବୁ ହେଲା ବୁଝିବାର କଥା। ମୋଟା ବୁଦ୍ଧିଆ ହୋଇଥିଲେ ଧାରଣା କିଛି ବି କରିପାରିବେ ନାହିଁ। ଏହି ମେଳା ପ୍ରଦର୍ଶନୀ ସବୁ ତ ଚାଲିଥିବ, ସବୁ ବହି ସବୁ ଭାଷାରେ ବହି ଛପାଯିବ, ସାରା ଦୁନିଆକୁ ବୁଝାଇବାକୁ ହେବ ନା। ତୁମେମାନେ ହେଉଛ ସଚ୍ଚା ସଚ୍ଚା ସନ୍ଦେଶ ବାହକ। ସେ ଧର୍ମସ୍ଥାପକମାନେ ତ କିଛି ମଧ୍ୟ କରୁନାହାନ୍ତି ନା, ସେମାନେ ଗୁରୁ ଅଟନ୍ତି। ଯଦିଓ ତାଙ୍କୁ ଗୁରୁ କହୁଛନ୍ତି, କିନ୍ତୁ ସେମାନେ କୌଣସି ସଦ୍ଗତିଦାତା ତ ନୁହନ୍ତି। ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କର ସଂସ୍ଥା ହିଁ ନଥାଏ, ତେବେ ସଦ୍ଗତି କାହାର କରିବେ? ସେ ହିଁ ଗୁରୁ ଯିଏ ସଦ୍ଗତି ଦେଇଥାନ୍ତି, ଦୁଃଖର ଦୁନିଆରୁ ଶାନ୍ତିଧାମକୁ ନେଇଯାଇଥାନ୍ତି। ବାବା କହୁଛନ୍ତି, ମୁଁ 5000 ବର୍ଷ ପରେ ଆସୁଛି। ଏହି ଚାରିଟି ଯୁଗ ବିଲକୁଲ ସମାନ ଅଟେ। ସ୍ୱସ୍ତିକା ଅର୍ଥାତ୍ ସୃଷ୍ଟି ଚକ୍ରର ମଧ୍ୟ ମହତ୍ତ୍ୱ ରହିଛି ନା। ବ୍ୟବସାୟୀମାନେ ଖାତା ତିଆରି କରିବା ସମୟରେ ସ୍ୱସ୍ତିକା ଚିତ୍ର ତିଆରି କରିଥାନ୍ତି, ଏହା ମଧ୍ୟ ଖାତା ଅଟେ ନା। ଆମର ଲାଭ ଓ କ୍ଷତି କିପରି ହେଉଛି? କ୍ଷତି ହୋଇ ହୋଇ ଏବେ ପୁରା କ୍ଷତି ହୋଇଯାଇଛି, ଏହା ହେଲା ହାର ଜିତର ଖେଳ। ପଇସା ଏବଂ ସ୍ୱାସ୍ଥ୍ୟ ଅଛି ତ ସୁଖ ଅଛି, ପଇସା ଥାଇ ଯଦି ସ୍ୱାସ୍ଥ୍ୟ ନଥିବ ତେବେ ସୁଖ ନାହିଁ। ତୁମକୁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ଦେଉଛି, ତେଣୁ ସୁଖ ନିଶ୍ଚୟ ରହିବ। ଯଦି କେହି ଶରୀର ଛାଡ଼ନ୍ତି ତେବେ କହନ୍ତି ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ଭିତରେ ଦୁଃଖୀ ହୋଇଥାନ୍ତି। ଏଥିରେ ତ ଆହୁରି ଖୁସି ହେବା ଉଚିତ, ତାଙ୍କ ଆତ୍ମାକୁ ପୁଣି ନର୍କକୁ କାହିଁକି ଡାକୁଛ? କାହିଁକି ନା କିଛି ଜ୍ଞାନ ନାହିଁ। ବର୍ତ୍ତମାନ ବାବା ଆସି ଏସବୁ କଥା ବୁଝାଉଛନ୍ତି, ବୀଜ ଏବଂ ବୃକ୍ଷର ରହସ୍ୟ ସମ୍ବନ୍ଧରେ ବୁଝାଉଛନ୍ତି। ଏହିପରି କଳ୍ପ ବୃକ୍ଷର ଚିତ୍ର ଆଉ କେହି ବି ତିଆରି କରିପାରିବେ ନାହିଁ, ଏହାକୁ ବ୍ରହ୍ମା ତିଆରି କରିନାହାନ୍ତି। ବ୍ରହ୍ମାଙ୍କର କେହି ଗୁରୁ ନଥିଲେ, ଯଦି ଥାଆନ୍ତେ ତେବେ ତାଙ୍କର ଆହୁରି ଶିଷ୍ୟ ମଧ୍ୟ ଥାଆନ୍ତେ ନା। ଲୋକମାନେ ଭାବୁଛନ୍ତି ଏହାଙ୍କୁ କୌଣସି ଗୁରୁ ଶିଖାଇଛନ୍ତି ଅଥବା କହୁଛନ୍ତି, ପରମାତ୍ମାଙ୍କର ଶକ୍ତି ତାଙ୍କ ଭିତରେ ପ୍ରବେଶ କରୁଛି। ଆରେ, ପରମାତ୍ମାଙ୍କ ଶକ୍ତି କିପରି ପ୍ରବେଶ କରିବ? ବିଚରା ମନୁଷ୍ୟ କିଛି ବି ଜାଣିନାହାନ୍ତି। ବାବା ନିଜେ ବସି କହୁଛନ୍ତି, ମୁଁ କହୁଥିଲି ମୁଁ ଏକ ସାଧାରଣ ବୃଦ୍ଧ ଶରୀରରେ ଆସିଥାଏ, ଆସି ତୁମମାନଙ୍କୁ ପାଠ ପଢ଼ାଇଥାଏ। ତେବେ ବ୍ରହ୍ମା ମଧ୍ୟ ଶୁଣୁଛନ୍ତି, ଧ୍ୟାନ ତ ମୋ ସହିତ ରହିଛି, ଇଏ ମଧ୍ୟ ଛାତ୍ର ଅଟନ୍ତି, ଇଏ ନିଜକୁ ଆଉ କିଛି ଉପାଧି ଦେଉନାହାନ୍ତି। ପ୍ରଜାପିତା ମଧ୍ୟ ଛାତ୍ର ଅଟନ୍ତି, ଯଦିଓ ଇଏ ବିନାଶର ସାକ୍ଷାତକାର କରିଛନ୍ତି, କିନ୍ତୁ ସେତେବେଳେ ସେ କିଛି ହେଲେ ବୁଝିନଥିଲେ, ଧୀରେ ଧୀରେ ସବୁ ବୁଝିପାରିଲେ, ଯେପରି ତୁମେମାନେ ବର୍ତ୍ତମାନ ବୁଝିପାରୁଛ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ମଝିରେ ଇଏ ମଧ୍ୟ ବୁଝିଯାଉଛନ୍ତି, କାରଣ ସିଏ ମଧ୍ୟ ଏହି ରାଜଯୋଗର ପାଠ ପଢ଼ୁଛନ୍ତି। ପ୍ରତ୍ୟେକ ବିଦ୍ୟାର୍ଥୀ ପଢ଼ିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତୁମମାନଙ୍କୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳିଛି। ସବୁଠାରୁ ପ୍ରଥମତଃ ତୁମେ ବାବାଙ୍କର ଜୀବନ କାହାଣୀକୁ ଜାଣିସାରିଛ, ତେବେ ଆଉ କ'ଣ ଦରକାର? ବାବାଙ୍କୁ ଜାଣିବା ଦ୍ୱାରା ହିଁ ସବୁକିଛି ବୁଦ୍ଧିରେ ଆସିଯାଉଛି, ତେଣୁ ଖୁସି ହେବା ଉଚିତ। ତୁମେ ଜାଣିଛ, ଏବେ ଆମେ ସତ୍ୟ ଯୁଗରେ ଯାଇ ସୁନାର ମହଲ ତିଆରି କରିବୁ, ସେଠାରେ ରାଜ୍ୟ କରିବୁ। ସେବାଧାରୀ ସନ୍ତାନମାନଙ୍କର ବୁଦ୍ଧିରେ ରହିବ ଯେ ଏହି ଆଧ୍ୟାତ୍ମିକ ଜ୍ଞାନ ଆଧ୍ୟାତ୍ମିକ ପିତା ହିଁ ଦେଉଛନ୍ତି। ଆତ୍ମାମାନଙ୍କର ପିତାକୁ ଆଧ୍ୟାତ୍ମିକ ପିତା ବୋଲି କୁହାଯାଉଛି, ସେ ହିଁ ସଦ୍ଗତିଦାତା ଅଟନ୍ତି, ସୁଖ ଶାନ୍ତିର ବର୍ଷା ଦେଉଛନ୍ତି। ମୁଖ୍ୟ କଥା ହେଉଛି, ପତିତରୁ ପବିତ୍ର ହେବା ପାଇଁ ହେଲେ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। ପବିତ୍ର ହେବା ପାଇଁ ପ୍ରତିଜ୍ଞା କରି ପୁଣି ଯଦି ପତିତ ହୁଅନ୍ତି ତେବେ ବହୁତ ଦୁର୍ଗତି ହୋଇଯାଏ, ସେଥିପାଇଁ ବାବା କହୁଛନ୍ତି ପିଲାମାନେ ବହୁତ ଖବରଦାର ରୁହ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1।
ଏହି ଡ୍ରାମାକୁ ଯଥାର୍ଥ ଭାବରେ ବୁଝି ମାୟାର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ନିଜକୁ ଅକାଳ ମୂରତ ଆତ୍ମା ମନେ କରି ବାବାଙ୍କୁ ମନେ ପକାଇ ପବିତ୍ର ହେବାକୁ ପଡ଼ିବ। ନମ୍ବର ଦୁଇ, ସଚ୍ଚା ସଚ୍ଚା ପୈଗମ୍ବର ବା ମେସେଞ୍ଜର ଅର୍ଥାତ୍ ଈଶ୍ୱରଙ୍କର ସନ୍ଦେଶ ବାହକ ହୋଇ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଇବାକୁ ହେବ। ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ସବୁ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ବରଦାନ, ସ୍ୱଦର୍ଶନ ଚକ୍ରର ସ୍ମୃତି ଦ୍ୱାରା ସର୍ବଦା ସମ୍ପନ୍ନ ରହୁଥିବା ଭରପୁର ଆତ୍ମା ହୁଅ। ଯେଉଁମାନେ ସର୍ବଦା ସ୍ୱଦର୍ଶନ ଚକ୍ରଧାରୀ ସ୍ଥିତିରେ ରହିଥାନ୍ତି ସେମାନେ ମାୟାର ଅନେକ ପ୍ରକାରର ଚକ୍ର ଅର୍ଥାତ୍ ଜଞ୍ଜାଳରୁ ମୁକ୍ତ ରହିଥାନ୍ତି। ଏକମାତ୍ର ସ୍ୱଦର୍ଶନ ଚକ୍ର ହିଁ ଅନେକ ପ୍ରକାରର ବ୍ୟର୍ଥ ଜଞ୍ଜାଳରୁ ମୁକ୍ତ କରିବା ସହିତ ମାୟାକୁ ମଧ୍ୟ ଘଉଡ଼ାଇ ଦେଇଥାଏ। ତା ସମ୍ମୁଖରେ ମାୟା ତିଷ୍ଠିପାରେ ନାହିଁ। ସ୍ୱଦର୍ଶନ ଚକ୍ରଧାରୀ ପିଲାମାନେ ସଦା ସମ୍ପନ୍ନ ରହୁଥିବା କାରଣରୁ ଅଚଳ ଅଟଳ ରହିଥାନ୍ତି ଏବଂ ନିଜକୁ ସର୍ବଦା ଭରପୁର ଅନୁଭବ କରିଥାନ୍ତି। ମାୟା ସର୍ବଦା ଖାଲି କରିବା ପାଇଁ ଅର୍ଥାତ୍ ଶକ୍ତିହୀନ କରିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସେମାନେ ସର୍ବଦା ସାବଧାନ, ସତର୍କ ଏବଂ ଜାଗ୍ରତ ଜ୍ୟୋତି ହୋଇ ରହିଥାନ୍ତି। ସେଥିପାଇଁ ମାୟା ସେମାନଙ୍କର କିଛି ବି କରିପାରିନଥାଏ। ଯେଉଁମାନଙ୍କର ନିକଟରେ ଧ୍ୟାନ ରୂପକ ଚୌକିଦାର ସତର୍କ ରହିଥାଏ ସେହିମାନେ ହିଁ ସର୍ବଦା ସୁରକ୍ଷିତ ରହିଥାନ୍ତି। ସ୍ଲୋଗାନ, ତୁମମାନଙ୍କର ବାଣୀ ଏଭଳି ସମର୍ଥ ହେଉ ଯେଉଁଥିରେ ଶୁଭ ତଥା ଶ୍ରେଷ୍ଠ ଭାବନା ଅନ୍ତର୍ନିହିତ ଥିବ। ଓମ୍ ଶାନ୍ତି।